ସାଲେପୁର ଝାଡ଼ିଆ ମୋହର ଶିଶୁଆ ନାନ୍ଦଗଡ଼ା ପୀର ବଜାର ଖଇରା ଖଇରା ଯିବେ ଖଇରା ଯିବେ ଆଉ ବସନ୍ତୁ ବସ ଗାଡ଼ି ଭାଇ এইটা গাড়ি ଆଉ এটা বাড়ি ଏ ବାଡ଼ି ଏଥିରେ ଇଞ୍ଜିନ ଲାଗିଛି ବାଡ଼ି ତମେ ଖାଲି ବସ ନା আজ ইঞ্জিনে লগে ଆଉ ଏଥିରେ ଇଞ୍ଜିନ ଲାଗିଛି ତମେ ବସିଲେ ଚାଲିଲା ଆଉ ହଁ ବସ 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 ଭଲ କି ବସ ହଁ রোলটা বাবা বসিন ହଁ ହଁ ବସ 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 ଭଲ କି ବସ ଷ୍ଟାର୍ଟ କଲି হ্যাঁ ଭଲ কত କି ବସ হ্যাঁ ମଉସା ପଡ଼ିଗଲ କି ମଉସା ତମେ ପଡ଼ିଗଲ ନା କ'ଣ গোড় বাড়ি হয়ে গেল ଏ ଉଠ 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 ତମେ ବସି ଜାଣିନା ବସି ଜାଣିନା গোড় বাড়ি হয়ে গেল রে বাবা তুই কি গাড়ি এমনি চালাও ଏଥିରେ ଇଞ୍ଜିନ ଲାଗିଛି କଣ ଇଞ୍ଜିନ କଣ ଲାଗିଛି ଗୋଡ ମୋଡି ହେଇକିରି ଗଲା ନାହାନ୍ତି ଚାଲାଣି ତମ ବସ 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 ଏଇଠି ବସ ଓହୋ